ବ୍ୟକ୍ତି ବିଶେଷର ଭାବମୂର୍ତ୍ତିକୁ ନେଇ ସେ ଟିକେଟ୍ ଦିଆଯିବ। ଗ୍ରାଉଣ୍ଡରେ ସବୁବେଳେ ଆମେ ଆଜ୍ଞା ଅଛୁ, ଗ୍ରାଉଣ୍ଡରେ ବିଜୁ ଜନତା ଦଳ ସବୁବେଳେ ଅଛି, କାର୍ଯ୍ୟକ୍ରମ ସବୁବେଳେ କରୁଥାଏ, ତେଣୁ ଆମେ ସବୁବେଳେ ଆଜ୍ଞା ପ୍ରସ୍ତୁତରେ ଥାଉ। କାହିଁକିନା ଯେବେଠାରୁ ମାନ୍ୟର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଦାୟିତ୍ୱ ନେଇଛନ୍ତି, 22 ବର୍ଷ ଶାସନ ଭିତରେ ସବୁବେଳେ ଆମେ ଗ୍ରାସରୁଟି ଥାଉ, ମାନ୍ୟର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦଳରେ ଥାଏ ଏବଂ ସବୁବେଳେ ପଦଯାତ୍ରା ସମ୍ପର୍କରେ ଚାଲିଥାଏ, ତେଣୁ ଆମେ ସବୁବେଳେ ପ୍ରସ୍ତୁତ ଅଛୁ। ଏବଂ ଆଜି ଯେଉଁ ସକାଳେ ଡିକ୍ଲାର କଲେ ଇଲେକ୍ସନ୍ କମିଶନ୍ ଅଫ୍ ଇଣ୍ଡିଆ, ତେଣୁ ସେଇପାଇଁ ପ୍ରସ୍ତୁତ ହେଇସାରିଛୁ ଏବଂ ପ୍ରସ୍ତୁତି କାର୍ଯ୍ୟକ୍ରମ ଆମେ ଚାଲିଛି। କେବେ ସୁଦ୍ଧା ଆପଣଙ୍କର କ୍ୟାଣ୍ଡିଡେଟ୍ ଡିକ୍ଲାର ହେବ? ଆପଣ 17 ନୋମିନେସନ୍ ଅଛି, ତା ପୂର୍ବରୁ ଆପଣମାନେ ଜାଣିପାରିବେ ମାନ୍ୟର ମୁଖ୍ୟମନ୍ତ୍ରୀ ଆମ ଦଳରେ କି ଆଶାୟୀ ନ ଆଶାୟୀ ହେବା ତାଙ୍କ ଭିତରେ ରହେ, କିନ୍ତୁ ମାନ୍ୟର ମୁଖ୍ୟମନ୍ତ୍ରୀ ଇକ୍ୱେସନ୍ ଏବଂ ଲୋକଙ୍କର ଭାବମୂର୍ତ୍ତି ଏବଂ ଲୋକଙ୍କର ବାର୍ତ୍ତା କ'ଣ ଅଛି ସେ କନଷ୍ଟିଚୁଏନ୍ସିରେ ଇକ୍ୱେସନ୍ ନେଇକରି ପ୍ରାର୍ଥୀ ଚୟନ। ଧାମନଗର କୌଣସି ସମସ୍ୟା ନାହିଁ ଆଜ୍ଞା, ତା କାରଣଟା ହେଲା ଯିଏ ବିଜୁ ଜନତା ଦଳକୁ ନେଇକିନି କର୍ମୀମାନେ ଆମେ ନେତୃତ୍ୱ ନେଇଛୁ, ବିଜୁ ଜନତା ଦଳ ସାଙ୍ଗରେ ଭୋଟ୍ ଅଛି, ବିଜୁ ଜନତା ଦଳ ସାଙ୍ଗରେ ଲୋକ ଅଛନ୍ତି, କେହି ଜଣେ ଯଦି ବ୍ୟକ୍ତିବିଶେଷ କହିଦିଏ ଯେ ମୋ ସାଙ୍ଗରେ ଭୋଟର ଅଛନ୍ତି, ସେଟା ଭୁଲ ତଥ୍ୟ। ଧାମନଗର ଯେମିତି ଆପଣ ବିଜେଡ଼ି ଲୋକ ବି ବିଦ୍ରୋହରେ ଠିଆ ହେଲେ ପୁଣି ରାଜଦର୍ଶଙ୍କ କଥା କହିବା, ସେ କିଏ ଆଶାୟୀ ଥିବ ଏବଂ ବୃଦ୍ଧ ହେବେ ସେଥିରେ ବିଜୁ ଜନତା ଦଳ ସେଥିରେ ଭୟଭ୍ରାନ୍ତି କିଛି ନଥାଏ ଏବଂ ସେଥିରେ ସେଇଭଳିଆ ପରିସ୍ଥିତି ନାହିଁ ଏବଂ ଉପୁଜିବ ନାହିଁ ବୋଲି ମୁଁ ଭାବୁଛି। ପରିବାର ସଦସ୍ୟ ହେବେ ସେଟା ମୁଁ କହିପାରିବିନି ଆଜ୍ଞା, ମୁଁ କ୍ଲିଅର କଟ୍ କହିଛି ଆପଣଙ୍କୁ ଯେ ଦଳର ସଭାପତି ତଥା ମାନ୍ୟର ମୁଖ୍ୟମନ୍ତ୍ରୀ ହିଁ ପ୍ରାର୍ଥୀ ଚୟନ କରନ୍ତି ଏବଂ ସେ ଲୋକଙ୍କର ବାର୍ତ୍ତା କ'ଣ ନିର୍ବାଚନ ମଣ୍ଡଳୀରେ ଥାଏ ସେ ଭୋଟ୍ ବ୍ୟକ୍ତି ବିଶେଷର ଭାବମୂର୍ତ୍ତିକୁ ନେଇ ସେ ଟିକେଟ୍ ଦିଆଯିବ। ଗ୍ରାଉଣ୍ଡରେ ସବୁବେଳେ ଆମେ ଆଜ୍ଞା ଅଛୁ, ଗ୍ରାଉଣ୍ଡରେ ବିଜୁ ଜନତା ଦଳ ସବୁବେଳେ ଅଛି, କାର୍ଯ୍ୟକ୍ରମ ସବୁବେଳେ କରୁଥାଏ, ତେଣୁ ସେଥିରେ କିଛି ଅସୁବିଧା ନାହିଁ। ସିଏ ସବୁ ଆପଣ ଦୁଇଥର କହିସାରିଲେଣି ଯେ ଆକ୍ଚୁଆଲି ସମୟ ପରିସ୍ଥିତି ଲୋକଙ୍କ ବାର୍ତ୍ତା ଏବଂ ଲୋକଙ୍କର ଭାବମୂର୍ତ୍ତିକୁ ନେଇକି ପ୍ରାର୍ଥୀ ଚୟନ ମାନ୍ୟର ମୁଖ୍ୟମନ୍ତ୍ରୀ କରିବେ ଆଜ୍ଞା। ସବୁବେଳେ ଅବଜର୍ଭର ଥାଆନ୍ତି, ସବୁବେଳେ କନଷ୍ଟିଚୁଏନ୍ସି ଲେବୁଲ୍ରେ ଲୋକ ଥାଆନ୍ତି, ଗ୍ରାସରୁଟ୍ ଲୋକ ସବୁବେଳେ କାମ କରୁଥାନ୍ତି, ତେଣୁ କାମ ପ୍ରଥମରୁ ବଣ୍ଟା ଯାଇଥାଏ। ସେଟା ଆପଣଙ୍କ ଷ୍ଟାର କ୍ୟାମ୍ପେନ୍ଠୁ ଆରମ୍ଭ କରି ସବୁଯାକ ଆପଣ ମିଡ଼ିଆକୁ ଦେବେ ମାନ୍ୟର ମୁଖ୍ୟମନ୍ତ୍ରୀ ଦଳର ସଭାପତି, କିନ୍ତୁ ଆପଣ ଏତିକି ଭାବିକି ରଖିଥାନ୍ତି ଯେ ପଦ୍ମପୁରରେ ଅଲରେଡି ଗ୍ରାଉଣ୍ଡ ୱାର୍କ ଚାଲିଛି, ଚାଲିଥିଲା, ଚାଲୁଛି। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର, ଆପଣଙ୍କ ପ୍ରଶ୍ନର 42 ମଞ୍ଚ ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30।